ସୁବର୍ଣ୍ଣପୁର ଜିଲ୍ଲା ବାବୁପାଲି ପଞ୍ଚାୟତର ପଲସାପାଲି ଗାଁର ହାଡ଼ୁ ପ୍ରଧାନ ବୟସ 80 ଟପିଲାଣି ଅଣ୍ଟା ବି ପଡ଼ିଗଲାଣି ପରିବାର କହିଲେ ଦୁଇ ଝିଅ ଓ ସ୍ତ୍ରୀ ବଡ଼ ଝିଅର ବାହାଘର ସରିଛି ସ୍ତ୍ରୀ ଓ ସାନ ଝିଅ ପରଘରେ ମୂଲ ଲାଗି ଯାହା ପାଆନ୍ତି ସେଥିରେ ଚଳେ ପରିବାର ହାଡ଼ୁ କାମଧନ୍ଦା କରିପାରୁନଥିବା ବେଳେ ପୁରୁଣା ଘର ଖଣ୍ଡେ ଥିଲା ଯେ ତା ବି ଗତ ବର୍ଷାରେ ଭାଙ୍ଗିଗଲା ଏବେ ବେସାରା ପୁରା ପରିବାର କ୍ଷେତ ମୁଣ୍ଡରେ ଏକ କୁଡ଼ିଆ ଘର କରି ବଡ଼ କଷ୍ଟରେ ଚଳୁଛନ୍ତି ହାଡ଼ୁଙ୍କ ପରିବାର ସରକାରୀ ଯୋଜନା କହିଲେ କେବଳ ବାର୍ଦ୍ଧକ୍ୟ ଭତ୍ତା ଘର ଖଣ୍ଡେ ପାଇଁ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ସରକାରୀ ବଡ଼ବାବୁମାନଙ୍କୁ କହିଥିଲେ ହେଁ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଆମେ ଅସୁବିଧାରେ ରହୁଛୁ ଘର ନାହିଁ ଦ୍ୱାର ନାହିଁ ବତା ବସା ସବୁ ଛିଡ଼ିଗଲା ନା ଆରେ ଆମେ ଇନ ପଡ଼ିଛୁ ନାଇଁ ଖୋଲାରେ ଅବସ୍ଥା ରହୁଛୁ ସରପଞ୍ଚ ବୋଲି କହିଦେଲି ତମେ ଦେଖ ତମର କାମ ହେଲା ଝି ଗୁଡ଼ିକ ଦେଇ ନେଇ ପାରିଲି ବୁଢ଼ା ବୁଢ଼ୀକ ସେ ପୁଛୁଛି ମାନେ ଆଣିକରି ମୁଇଁ ଗଲା ଯାଉଛେ ନାଇଁ ଝନେ ଗଲେ ଆର୍ ପୁର ଆଗେ ଭାବିଲି ସରପଞ୍ଚ ବୋଲା ତମେ ନାଇଁ କଲେକ୍ଟର ନେଇ ଯାଅ ଆମକୁ ଘର ଟିକେ ଦେ ବାସ ଟିକେ ଦେ ରହୁ ବୋଲୁ ଯେ ବୋଲା ନାଇଁ କେନ୍ ପିଲାରେ ଦେମି ସାପ ଚାବି ବା ଖଟିଆ ଚାବି ନେବା ତା ଦେଇ ମୁଇଁ ନେଇ ତମେ ଚିନ୍ ଜାନ ବିନକା ଯାଅ ମୋର କିଏ ଅଛି ନେବା ବିନକା ଏନେଇ ଗ୍ରାମର ସଦାନନ୍ଦ ପ୍ରଧାନ ନାମକ ଯୁବକ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଆମ ଉତ୍ତରଦାୟୀକୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ କେବଳ ହାଡ଼ୁ ନୁହନ୍ତି ଗାଁରେ ଏମିତି ଅନେକ ପରିବାର ଅଛନ୍ତି ଯାହାଙ୍କର ଘରଦ୍ୱାର ନାହିଁ ଚାଳ କୁଡ଼ିଆ ଘରେ ରହି ଜୀବନ ବିତାଉଛନ୍ତି ହେଲେ ପ୍ରଭାବଶାଳୀ ବ୍ୟକ୍ତିମାନେ ଏକାଧିକ ଥର ସରକାରୀ ଘର ହାତେଇ ନେଇଥିବା ଅଭିଯୋଗ ହୋଇଛି ଯିଏ ଲାଞ୍ଚ ଦେଇପାରିଲା ସେ ଘର ପାଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ ଏହାସହ ସ୍ଥାନୀୟ ସରପଞ୍ଚଙ୍କ ପାଖ ଲୋକ ଆଗ ଆବାସ ଯୋଜନା ପାଉଥିବା ଅଭିଯୋଗ କରିଛନ୍ତି ତେବେ ଏଥିନେଇ ସରପଞ୍ଚ କହିଛନ୍ତି ଏସ୍ଇସିସି ତାଲିକାରେ ନାମ ନଥିବାରୁ ତାଙ୍କୁ ଘର ମିଳିନାହିଁ ଇନ୍କ୍ଲୁଜନ୍ ଲିଷ୍ଟରେ ନାଁ ଥିଲେ ତାଙ୍କୁ ଘର ମିଳିବ ସେପଟେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଘର ଯୋଗାଇବାକୁ ଉଦ୍ୟମ କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି ଆଜ୍ଞା ଆମର ଗାଁରେ ପ୍ରତ୍ୟେକ ଘର ପାଇବାର ଲୋକ ନାଇଁ ପାଇପାରବାର ଯେନ୍ତାକି ବାରମ୍ବାର ଅଭିଯୋଗ କଲେ ବି ସରପଞ୍ଚ ତଥା ବିଡ଼ିଓ ଫିଡ଼ିଓ ସମକୁ ଅଭିଯୋଗ କଲେ ବି କେହି ନା ଶୁଣବାର ଆଉ ଖାଲି ହାଡ଼ୁ ପ୍ରଧାନ ନାହିଁ ସେ ଆଉ ବି ବହୁତ ଲୋକ ଅଛନ୍ ଗାଁରେ ସେମାନେ ବି ପାଇ ନା ପାର୍ବାର ତାର ଘର ଆକ୍ଚୁଆଲି ଭାଙ୍ଗି ଯାଇଛି ସେ ପାଇବାର ଯୋଗ୍ୟ ଆଉ ସେ କାଣା ହେଇଛି ଏସ୍ଏସ୍ସି ଲିଷ୍ଟରେ ତାର ନାଁ ଆର୍ ଏସ୍ଏସ୍ସି ଲିଷ୍ଟରେ ଥିଲେ ସେ ପାଇଥିତା କିନ୍ତୁ ଯେନ୍ ଇନକ୍ଲୁଜନ୍ ଆଉଛି ଯଦି ତାର ଲିଷ୍ଟ ଯଦି ଥିବା ନିଶ୍ଚିତ ଭାବେ ସେ ଘଟେ ପାଇବା କେନ୍ଟା ଧନୀ କେନ୍ଟା ଗରିବ ଆମେ ଜାଣି ଏସ୍ଏସ୍ସି ଲିଷ୍ଟ ଅନୁସାରେ ଆମେ ତାକୁ ତାମାନେ ଘର ଦିଆ ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଆପଣ ଜାଣିଛନ୍ତି ଗୋଟେ ଏସ୍ଇସିସି ଲିଷ୍ଟ ଅଛି ଏବଂ ତା ଭିତରେ ପୁଣି ଗୋଟେ ପ୍ରାୟୋରିଟି ଲିଷ୍ଟ ତିଆରି କରାହେଇଛି ତ ଯେମାନେ ସେଇ ଲିଷ୍ଟରେ ଅଛନ୍ତି ଭେରିଫିକେସନ୍ ପରେ ଯାହାଙ୍କୁ ଇନକ୍ଲୁଡ୍ କରାହେଇଛି ସେମାନେ ହିଁ ପାଇପାରୁଛନ୍ତି ଦେ ଆର୍ ଦି ଏଲିଜିବଲ୍ ବେନିଫିସିରିଜ୍ ଯେ ଲୋକମାନେ ଆପଣ କହୁଛନ୍ତି କି ଘର ପାଇନାହାନ୍ତି ଏଲିଜିବଲ୍ ଥାଇକି ବି ତାଙ୍କର ଗୁଡ଼ାଏ ପ୍ରୋବ୍ଲେମ୍ ରହୁଛି ଆଇଦର ସେ ଲିଷ୍ଟରେ ନାହାନ୍ତି ନହେଲେ ଯେତେବେଳେ ଭେରିଫିକେସନ୍ ହେଇଛି ସେତେବେଳେ ସେ ଗାଁରେ ନଥିବେ କି ତାଙ୍କ ପୁଅ ଗୋଟେ ପାଇଯାଇଥିବେ ଏମିତି କିଛି ଇସ୍ୟୁଜ୍ ରହୁଛି ପ୍ଲସ୍ କିଛି ଲୋକ ଏମିତି ବି ଅଛନ୍ତି ଯାହାଙ୍କର ନିଜ ଜମି ନାହିଁ ତ ବିକଜ୍ ଅଫ୍ ଭେରିୟସ୍ ରିଜନ୍ସ ବଟ୍ ଆମେ ଚେଷ୍ଟା କରିଛି ମ୍ୟାକ୍ସିମମ୍ ଯେତେ ଏଲିଜିବଲ୍ ଲୋକ ଅଛନ୍ତି ସମସ୍ତଙ୍କୁ ଆମେ ଇନକ୍ଲୁଡ୍ କରିବା ସମସ୍ତଙ୍କୁ ଘର ସରକାର ଗରିବ ବା ସୈନ୍ୟଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି କିନ୍ତୁ ତାର ସୁପରିଚାଳନା ହେଉନଥିବାରୁ ଆଜି ବି ଅନେକ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ବାସୈନ୍ୟ ଲୋକଙ୍କୁ ଅଗ୍ରାଧିକାର ଭିତରେ ଘର ଯୋଗାଇଦେବା ନିୟମ ଥିବାବେଳେ ହାଡ଼ୁଙ୍କ ପକ୍ଷେ ଏହା ସମ୍ଭବ ହୋଇପାରୁ ନାହିଁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍